ଆଉ 6 ମାସ ଖଣ୍ଡେ ଯାଉ, 20,000 ମହିଳା ତମକୁ ଯେବେ ଭୁବନେଶ୍ୱର ଆସିବେ ଘେରାଉ କରିବେ। ଆଜି ଗାନ୍ଧିଜୀଙ୍କର ତିନି ମୂର୍ତ୍ତିରୁ ଗୋଟେ ଉପାୟ ଡେମନଷ୍ଟ୍ରେସନ ଯୋଉଟା ଅଛି, ଗାନ୍ଧୀ ପଥେ ଓଡ଼ିଶା ଯୋଉ ଚାଲିଛି, ଆଖିରେ ପଟି ବାନ୍ଧି ଆଜି ମହିଳା କଂଗ୍ରେସ ପ୍ରଧାନମନ୍ତ୍ରୀ କହୁଛି, ଏତେ ଅତ୍ୟାଚାର କରୁଛ, ଲୋକଙ୍କୁ ବଞ୍ଚିବାକୁ ଦେଉନ, ସବୁ ଜିନିଷର ଦରଦାମ ବୃଦ୍ଧି, ଓଲ୍ଡ ଏଜ୍ ପେନସନ୍ ଦେଇପାରୁନ, ଚାଷୀମାନଙ୍କର ଉପରେ ଅତ୍ୟାଚାର ହେଉଛି, ତାଙ୍କର ଧାନ ବିକ୍ରିରେ କଟନି ଛଟନି ହେଉଛି, ଏ ରାଜ୍ୟରେ ଆମର ଡିଭିଜନ, ରେଲୱେ ଡିଭିଜନକୁ ଉଠେଇ ନେଇଯାଇଛ, ଏ ରାଜ୍ୟରେ ଆପଣ ବେକାର ଯୁବକମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇନି, ମାନବ ସମ୍ବଳକୁ ମଜବୁତ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି, ଆଉ ସମ୍ପୂର୍ଣ୍ଣ ଭାବରେ ଲକ୍ଷ ଲକ୍ଷ ଗଛ କଟେଇ ଦେଇଛନ୍ତି ଏବଂ ଖଣିଜ ସମ୍ପଦ ସବୁ ଲୁଟ୍ କରି ନେଇଛନ୍ତି। ଲକ୍ଷେ ଟନ୍ର ଖଣିଜ ସମ୍ପଦ ଲୁଟ୍ ହେଉଛି ଦୈନିକ କେଉଁଝରରୁ, ଲକ୍ଷେ ଟନ୍ର ଆଇରନ୍ ଓର୍, ଆଉ ବାକି ସବୁ ଜାଗାରେ ଗୋଡ଼ି, ମାଟି, ପଥର ସବୁ ବିଜେପି ମାନେ ଲୁଟ୍ କରୁଛନ୍ତି। ଏମାନେ କ'ଣ ଦଉଛନ୍ତି ଆମ ଲୋକ? ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର କରି ଜୀବନ ସହିତ ଖେଳି ସାରିଛନ୍ତି, ଜବାବ ଦଉନାହାନ୍ତି, ଲୋକଙ୍କର ଭବିଷ୍ୟତର ହତ୍ୟା କରୁଛନ୍ତି ଏମାନେ। କିନ୍ତୁ ଯୋଉଭଳି ଭାବରେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଛି, ସରକାରକୁ କିଏ ମାନୁଛି? ଏ ସରକାର କିଛି କରୁଛି? ନାରୀ ନିର୍ଯାତନାରେ କିଛି କରୁନାହିଁ। ମୋବ୍ ଲିଞ୍ଚିଂ ଯେତେ ଯାହାକୁ ଯେତେ ଚାଲି ସାରିଛି, କିଛି କରୁନାହାନ୍ତି। ଲୋକଙ୍କୁ ଜାଗରିତ କରିନାହାନ୍ତି। ମୁଖ୍ୟତଃ 45,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜୁନାହାନ୍ତି କାହିଁ? ଲୋକେ ଏତେ ରିଆକ୍ସନ କାହିଁ କରୁଛନ୍ତି? ତାଙ୍କ ଛୁଆ ପିଲା ହଜି ଯାଉଛି, ତାଙ୍କୁ ଖୋଜି ନାହାନ୍ତି, ଏଫଆଇଆର କଲା ପରେ ବି କିଏ ଶୁଣୁନାହାନ୍ତି, ତେଣୁ ଲୋକ ରିଆକ୍ସନ କରୁଛନ୍ତି। କିଛି ସବୁ ବିଫଳତାକୁ ସଫଳ କରିଛନ୍ତି ଅହଙ୍କାରକୁ, ତାଙ୍କର ଅହଙ୍କାର ଏବଂ ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍ କରିବାରେ ଆମେ ସଫଳ ହେଇଛୁ ବୋଲି ସେ କରିବା ପାଇଁ ଆସିଛନ୍ତି। ସେଇଟା ତ ଆସନ୍ତା ଦିନ ମୁଁ କହିଛି ନା, ଆଉ 6 ମାସ ଖଣ୍ଡେ ଯାଉ, 20,000 ମହିଳା ତମକୁ ଯେବେ ଭୁବନେଶ୍ୱର ଆସିବେ ଘେରାଉ କରିବେ। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।